ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆମ ଗାଁକୁ ଯାଇଥିଲି, ମାନେ ମୋ ଶାଶୁଘର ଗାଁରେ ଅଷ୍ଟପ୍ରହରୀ ହେଉଥିଲା। ଆସନ୍ତୁ ଦେଖିବା ଆମ ଗାଁରେ ଅଷ୍ଟପ୍ରହରୀ କେମିତି ହୁଏ। ଫାର୍ଷ୍ଟ ଆମ ଘର ସାମ୍ନାରେ ଆମର ଏମିତି ଠାକୁରଙ୍କୁ ସଜା ଯାଇଥାଏ ଆଉ ଦିନ ରାତି 3 ଦିନ ଧରି ଏମିତି କୀର୍ତ୍ତନ ଚାଲିଥାଏ। ଆଉ ଦେଖନ୍ତୁ, ଆମ ଘର ସାମ୍ନାରେ ଏମିତି ଭୋଜି ପ୍ରସ୍ତୁତ ହୁଏ। ଯେତେ ବି କୀର୍ତ୍ତନ ମାନେ ଯେଉଁମାନେ ଭକ୍ତ ଆସନ୍ତି, ସମସ୍ତେ ଏଇଠି ଭୋଜି ଖାଆନ୍ତି। ତାପରେ ଏବେ ଟାଇମ୍ ଆସିଯାଇଛି ଶେଷ ଦିନର, ମାନେ ଯେଉଁଦିନ ଠାକୁର ଗାଁରେ ବୁଲିବେ, ସମସ୍ତେ ଆମେ ଚକୋଲେଟ୍ ଘରେ ଘରେ ଫିଙ୍ଗିବୁ। ମୋ ପୁଅ ରେଡ଼ି ହେଇଯାଇଛି। ତାପରେ ଆମ ଘର ଅଗଣାରେ ଏମିତି ଆମେ ଲିପିକି ଠାକୁରଙ୍କୁ ବନ୍ଦାପନା କରିବା ପାଇଁ, ଯେତେବେଳେ ଠାକୁର ଭୋଗ ଖାଇବାକୁ ଆସିବେ, ଆମେ ଏମିତି ରେଡ଼ି କରିଥାଉ। ତାପରେ ଏମିତି ଆମ ଘର ସାମ୍ନାକୁ ଯେତେବେଳେ ଠାକୁର ଆସିବେ, ଦେଖନ୍ତୁ ଜେନାବାବୁ ଉପରୁ ଚକୋଲେଟ୍ ଫିଙ୍ଗୁଛନ୍ତି। ଆଉ ଚକୋଲେଟ୍ ଗୋଟେଇବା ପାଇଁ ଛୁଆମାନଙ୍କର, ବଡ଼ ଲୋକମାନଙ୍କର କେତେ ସାରା ଭିଡ଼ ଦେଖିପାରୁଥିବେ। ଆମର ସାର୍ କେମିତି ଉପରୁ ବ୍ୟାଗ୍ରେ ଚକୋଲେଟ୍ ନେଇକି ଫୋପାଡ଼ୁଛନ୍ତି। ଏଇଆ ହିଁ ତ ଆକର୍ଷଣ। ତାପରେ ଆମେ ସମସ୍ତେ ରେଡ଼ି ଅଛୁ। ଠାକୁର ଯେତେବେଳେ ଆସିବେ, ତାଙ୍କୁ ଆମେ ବନ୍ଦାପନା କରିବୁ। ଏବେ ଆମର ବାପା, ଆମ ବାପା ସିଏ ଠାକୁରଙ୍କୁ ଧରିଛନ୍ତି, ଦେଖିପାରୁଥିବେ। ତାପରେ ଠାକୁର ଭୋଗ ଖାଇ ପୁଣି ସମସ୍ତଙ୍କ ଘରକୁ ଏମିତି ବୁଲିବା ପାଇଁ ଯିବେ। ତ ଠାକୁର ଏମିତି ଦେଖିପାରୁଥିବେ, ତାଙ୍କୁ ବନ୍ଦା ସରିଲା ପରେ ବାପାଙ୍କୁ ମୁଁ କହିଲି, "ବାପା, ଟିକେ ଠିଆ ହୁଅନ୍ତୁ, ମୁଁ ଟିକେ ଫଟୋ ଉଠେଇଦେବି।" ତାପରେ ବାପା ଠାକୁରଙ୍କୁ ନେଇକି ପୁଣି ପଳେଇଲେ। ତାପରେ ଆମର ଏଠି ଦହି ପାଣି ପ୍ରସ୍ତୁତ କରାଯାଇଥାଏ। ସମସ୍ତଙ୍କୁ ଆମେ ଦହି ପାଣି ଦେଇଥାଉ। ଯେହେତୁ ଖରା ହେଉଛି ଆଉ ଏତେ କୀର୍ତ୍ତନ କରିବା ପାଇଁ ଲୋକମାନେ ବୁଲୁଛନ୍ତି, ତ ଗରମରେ ଦହି ପାଣି ଦେଇ। ଏବେ ଠାକୁର ଗାଁ ସାରା ବୁଲିକି ଆସିଲା ପରେ ଏମିତି ଚକୋଲେଟ୍ ଗୋଟା ଗୋଟି କରି ସମସ୍ତେ ଆସିକି ପହଞ୍ଚିଗଲେ ଆମର ପୂଜା ପାଖରେ। ତାପରେ ମୋ ପୁଅର ଭଜନ ଡିଜେ ଲାଗୁଥିଲା, ତାର ମସ୍ତି ଚାଲିଥିଲା ତା ସାଙ୍ଗ ସହିତ। ଦେଖନ୍ତୁ କେତେ ଏନ୍ଜୟ କରୁଛି ସେ। ଗାଁକୁ ଆସିଛି ଆଉ ଅଷ୍ଟପ୍ରହରୀକୁ ବହୁତ ଭଲସେ ଏନ୍ଜୟ କରୁଛି। ଆଉ ତାପରେ ଏବେ ଦହି ହାଣ୍ଡି ଭଙ୍ଗା ହେବ। ଏବେ ଦିନ ହେଇଗଲାଣି 3ଟା ସେତେବେଳେ। ଦେଖିପାରୁଥିବେ, ବାପା ଏବେ ଠାକୁରଙ୍କୁ ରଖିଲା ପରେ ଦହି ହାଣ୍ଡି ମୁଣ୍ଡକୁ ନେଲେ। ବୁଲି ବୁଲି ସମସ୍ତଙ୍କ ଉପରେ ପାଦୁକ ପାଣି ଛିଞ୍ଚି ବୁଲିବେ। ତାପରେ ଦହି ହାଣ୍ଡି ଭଙ୍ଗା ସରିଲା ଏବେ। ତାପରେ ଆମେ ସମସ୍ତେ ବସିଗଲୁ ଭୋଜି ଖାଇବା ପାଇଁ, ଯେହେତୁ ଘର ପାଖରେ। ଏମିତି ହିଁ ହୁଏ ଆମ ଗାଁର ଅଷ୍ଟପ୍ରହରୀ। କେମିତି ଲାଗିଲା ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।